ଦୁନିଆରେ ପ୍ରତି ମୁହୂର୍ତ୍ତ, ପ୍ରତି ସମୟରେ ଆମ ଚାରିପଟେ ଘଟି ଚାଲିଥାଏ ଅନେକ ଘଟଣା। ସବୁ ଘଟଣା ପଛରେ ଅଲୌକିକତା ନଥାଏ ଅବା ସବୁ ଘଟଣା ପଛରେ ବୈଚିତ୍ର୍ୟ ନଥାଏ, କିନ୍ତୁ କିଛି ଏମିତି ବୈଚିତ୍ର୍ୟମୟ ଘଟଣା ଯାହା ଆମକୁ ପ୍ରେରଣା ଦିଏ। ପ୍ରେରଣା ଦିଏ ଦୁନିଆର ପ୍ରତିଟି ପ୍ରାଣୀକୁ ମନ ଭରି ଭଲ ପାଇବାକୁ। ପ୍ରେରଣା ଦିଏ ଈଶ୍ୱରଙ୍କର ଅସୀମ ଶକ୍ତି ନିକଟରେ ମୁଣ୍ଡ ନୁଆଇଁ ଦେବାକୁ, ବାରମ୍ବାର ଆଶ୍ଚର୍ଯ୍ୟ ହୋଇ ପୁଣି ଥରେ ଈଶ୍ୱରଙ୍କର ପାଦ ଛୁଇଁ କହିବାକୁ, ହେ ଈଶ୍ୱର, ଆପଣଙ୍କ ବୈଚିତ୍ର୍ୟ, ଆପଣଙ୍କ ଲୀଳା କେବଳ ଆପଣ ବୁଝନ୍ତି, ଆମମାନେ ବୁଝିପାରୁନା। ଏବେ ସମୟ ହେଇଛି ଆପଣଙ୍କୁ ଦେଖେଇବୁ ବୈଚିତ୍ର୍ୟରେ ସମୃଦ୍ଧ ସେମିତି ଗୋଟିଏ ଭିଡିଓ, ଯାହାକୁ ଦେଖି ଆପଣ ଚିହିଁକି ଉଠିବେ। କେବଳ ମଣିଷ ନୁହଁ, ଏ ଦୁନିଆର ପ୍ରତି ପ୍ରାଣୀ ଭିତରେ ଗୋଟେ ମନ ଅଛି, ପ୍ରତି ପ୍ରାଣୀ ଭିତରେ ଗୋଟିଏ ବିବେକ ଅଛି। ଛୋଟରୁ ଛୋଟ ପ୍ରାଣୀ ହେଲେ ବି ସେ ତା ନିଜ ପ୍ରତି, ନିଜର ସନ୍ତାନ ପ୍ରତି କର୍ତ୍ତବ୍ୟ ସମ୍ପାଦନ କରେ। ଆପଣ କହିବେ ପିମ୍ପୁଡ଼ି କଣ ତା ପିଲାମାନଙ୍କ ପ୍ରତି କର୍ତ୍ତବ୍ୟ ସମ୍ପାଦନ କରେ? ଆମେ ଏହାକୁ ବିଶ୍ୱାସ କରିପାରିବୁନୁ। ବେଙ୍ଗ କଣ ତା ପିଲାମାନଙ୍କ ପ୍ରତି କର୍ତ୍ତବ୍ୟ ସମ୍ପାଦନ କରେ? ଆମେ ଏହାକୁ ବିଶ୍ୱାସ କରିପାରିବୁନୁ। ଅନେକ ଅବିଶ୍ୱାସକୁ ବିଶ୍ୱାସ ବୋଲି ପ୍ରମାଣ କରିପାରୁ ବୋଲି ଏ କାର୍ଯ୍ୟକ୍ରମର ନାଁ ବିଚିତ୍ର ବ୍ରହ୍ମାଣ୍ଡ। ନଜର ପକାନ୍ତୁ ଏ ଭିଡିଓ ଉପରେ। ଅପେକ୍ଷାକୃତ ଅସନା ଗୋଟେ କ୍ଷୁଦ୍ର ପୁଷ୍କରିଣୀ, ଯାହାର ଗୋଟେ ନିର୍ଦ୍ଦିଷ୍ଟ ଅଂଶରେ କିଛି ପାଣି ରହିଛି ଏବଂ ଏ ପାଣି ଭିତରେ ବଞ୍ଚି ରହିଛି ବେଙ୍ଗ ରାଜା। ଏକଥା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ। ପ୍ରତି ଋତୁରେ ଜଳଚର ମାନଙ୍କ ପାଇଁ ଯେତିକି ସୁବିଧା ଥାଏ, ଗ୍ରୀଷ୍ମ ଋତୁ ଆସିଲେ ଜଳଚର ମାନଙ୍କ ପାଇଁ ଜଳରେ ରହିବା ବଡ କଷ୍ଟ ହେଇଯାଏ। ଦେଖନ୍ତୁ, ମଥା ଉପରେ ପ୍ରଚଣ୍ଡ ଗ୍ରୀଷ୍ମ, ବେଳକୁ ବେଳ ଜଳରାଶି କମି କମି ଆସୁଛି। ଏବେ ବେଙ୍ଗରାଜା ଜଣକ ଚିନ୍ତା କରୁଛନ୍ତି, ମତେ ଏ ଜାଗା ଛାଡି ଆଉ ଗୋଟିଏ ଜାଗାକୁ ଯିବାକୁ ପଡିବ। ଏକା ମତେ ନୁହଁ, ମତେ ଏବଂ ମୋ ପରିବାରକୁ, ଏବଂ କୋଉଠି ପାଣି ଅଛି ମତେ ସେ ଜାଗା ଖୋଜିବାକୁ ପଡିବ। ବେଳକୁ ବେଳ ଗ୍ରୀଷ୍ମ ପଡିଲା, ପାଣିର ତାତି ମଧ୍ୟ ବଢିବାକୁ ଲାଗିଲା, ଆଉ ପାଣିର ଉଚ୍ଚତା ମଧ୍ୟ କମି କମି ଆସିଲା। ବେଙ୍ଗପଲ ଛଟପଟ ହେଲେ, କିନ୍ତୁ କଣ ଶାବକ ଭିତରେ ଶକ୍ତି କାହିଁ, ସାମର୍ଥ୍ୟ କାହିଁ ନିଜକୁ ବଞ୍ଚେଇବା ପାଇଁ? ଏବେ ବାଧ୍ୟ ହେଇ ସେମାନେ ଭଗବାନଙ୍କୁ ଡାକିଥିବେ, କିନ୍ତୁ ଭଗବାନ ବି ତାଙ୍କ ଡାକ ଶୁଣିବାକୁ ନଥିଲେ। ବେଙ୍ଗକୁ ବଞ୍ଚେଇବାକୁ ପଡିବ ତା ଶିଶୁମାନଙ୍କୁ। ଏବେ ବେଙ୍ଗ କଣ କରୁଛି ଦେଖନ୍ତୁ। ନିଜ ପିଲାମାନଙ୍କୁ ଉଦ୍ଧାର କରିବାର ବାଟ ଫିଟେଇ ଦେଲେ ବେଙ୍ଗ ରାଜା। ଏବେ ଦେଖନ୍ତୁ କେମିତି ବଞ୍ଚି ଯାଉଛନ୍ତି ବେଙ୍ଗ ଶାବକ ସବୁ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ସାରିଲା ପରେ ଆପଣଙ୍କ ମନ ଭିତରୁ ଅନ୍ତତଃ ଏ ସନ୍ଦେହ ଦୂର ହେଇଯାଇଥିବ। ଆପଣଙ୍କ ଭିତରେ ଯୋଉ ଅହଙ୍କାର ଟିକକ ଥିବ, ଆମେ ମଣିଷ, ଆମେ ସବୁଠୁ ବୁଦ୍ଧିମାନ, ଆମେ ଈଶ୍ୱରଙ୍କ ସର୍ବୋତ୍ତମ ସୃଷ୍ଟି, ଏମିତି ଗୋଟେ ମିଛ ଧାରଣା ମନରୁ କାଢି ଦିଅନ୍ତୁ। ସେ ବେଙ୍ଗ ରାଜା ଅବା ବେଙ୍ଗ ରାଣୀ, ସେ କଥା ଆମେ ଜାଣୁନା। ଯଦି ବେଙ୍ଗ ରାଜା, ତାହେଲେ ତା ଭିତରେ ପିତୃତ୍ୱ ଅଛି, ଗୋଟେ ବାପାର ହୃଦୟ। ଯଦି ବେଙ୍ଗ ରାଣୀ, ତାହେଲେ ମାର ହୃଦୟ। ଗୋଟେ ମା ନିଜ ପଣତ କାନି ତଳେ ଘୋଡେଇ ତା ସନ୍ତାନକୁ ଯୁଗଙ୍କ ପାଇଁ ଆଶ୍ରୟ ଦେଇପାରେ। କୁହାଯାଏ ମା ଥରେ ପଣତ କାନି ଘୋଡେଇ ଦେଲେ ପିଲାକୁ କାଳେ ଜନ୍ମ ବି ନେଇପାରେ। ଏକଥା କେତେ ସତ କେତେ ମିଛ ଆର ପ୍ରତ୍ୟକ୍ଷ ପ୍ରମାଣ ଆମ ନିକଟରେ ନାହିଁ, ଏବଂ ଯୋଉ ଅନୁଭବ ଟିକକ ଆମ ନିକଟରେ ଅଛି ତାକୁ ଗଣମାଧ୍ୟମରେ ପ୍ରକାଶ କରି ପ୍ରମାଣ ଦବାର ସାମର୍ଥ୍ୟ ମଧ୍ୟ ଆମର ନାହିଁ। କିନ୍ତୁ ଏହା ସତ୍ୟ ଏବଂ ପ୍ରଚଣ୍ଡ ସତ୍ୟ। ପ୍ରତି ଜୀବ ନିଜ ସନ୍ତାନ ମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ଅତୀତରେ ବିଚିତ୍ର ବ୍ରହ୍ମାଣ୍ଡରେ ଆମେ ଦେଖେଇଥିଲୁ ଆପଣଙ୍କୁ ପଡିଯାଇଥିବା ଗୋଟେ ଭାଲୁ ଛୁଆକୁ ବଞ୍ଚେଇବା ପାଇଁ ତା ମା କିଭଳି ଭାବରେ ବିରାଟ ପଦକ୍ଷେପ ନେଇପାରିଥିଲା। ଆଜି ଏ ଦୃଶ୍ୟ ଦେଖି ସାରିଲା ପରେ କୋଉ ବେଙ୍ଗୁଲି ପାଖରେ ନୁହଁ ଅବା ହରିଣୀ ପାଖରେ ନୁହଁ, ଅବା ସେଦିନ ଚିଡିଆଖାନାରେ ଭାଲୁ ଶାବକକୁ ବଞ୍ଚେଇଥିବା ଭାଲୁ ମାଟା ପାଖରେ ନୁହଁ, ସାରା ମା ଜାତି ପାଖରେ ମୁଣ୍ଡ ନଇଁ ଯାଉଛି। ଆଉ ମନ ଭିତରୁ କେହି ଜଣେ ମନ ପକେଇ ଦଉଛି ଟୀକା ଗୋବିନ୍ଦ ଚନ୍ଦ୍ରର ସେ ଧାଡି, କିଏ କାନ୍ଦେ ଦିନ 10ରେ କୁମର, କିଏ କାନ୍ଦେ ଦିନ 12, ମାତା ଗର୍ଭଧାରୀ ନିରତେ କାନ୍ଦିବ ମଲା ପରେ ଯୁଗାନ୍ତର। ମା କାଳ କାଳ ଧରି ମା ଜନନୀ ବହବ ଶ୍ୟନ୍ତି ସରଳା କୁପୁତ୍ର ଜାୟିତ କ୍ୱଚିଦପି କୁମାତା ନ ଭବତି। ପୁଣି ପୁଣି ଥରେ ନଜର ପକାନ୍ତୁ ଏ ଭିଡିଓ ଉପରେ। ବେଙ୍ଗରାଜା ଏବେ ନିଜ ପିଲାମାନଙ୍କୁ ବଞ୍ଚେଇବାର ବାଟ କଲା, ମାଟି ଖୋଳିଲା ଆଉ ପିଲାମାନଙ୍କୁ ବଞ୍ଚେଇ ଦେଲା। ଦର୍ଶକ ବନ୍ଧୁ, ସଲାମ କରିବା ଏମିତିକା ମାଙ୍କୁ, ସଲାମ କରିବା ଏମିତିକା ବାପାଙ୍କୁ, ସଲାମ କରିବା ଏମିତିକା ପିତୃତ୍ୱ ଏବଂ ମାତୃତ୍ୱକୁ, ଯେଉଁମାନେ ନିଜ ସନ୍ତାନକୁ ସକଳ ବିପତ୍ତିରୁ ଉଦ୍ଧାର କରିପାରନ୍ତି। ବିଚିତ୍ର ବ୍ରହ୍ମାଣ୍ଡରେ ଏ ଦୃଶ୍ୟ ଦେଖେଇବାର କାରଣ, ମଣିଷର ବାହାରେ ମଧ୍ୟ ଅନ୍ୟ କିଛି ଜୀବଙ୍କର ବିବେକ ଅଛି। ସମ୍ପର୍କର ଅର୍ଥ ସେମାନେ ବି ବୁଝନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ସମୟ